ପିଲାମାନଙ୍କୁ ଙ୍କୁ ଟ୍ୟୁସନ ଆସୁଛନ୍ତି ଦୂରବାଟରୁ ସେପାଇଁ ସାନିଟାଇଜର ଦିଆ ହଉଛି। ସକାଳେ ଚା ଆଉ ବିସ୍କୁଟ ଲେଣ୍ଡ ସମୟ ଆସି 9:40 ପିଠା ଭେଣ୍ଡି ଚଚଡ଼ି ଏଇ ଦେଖନ୍ତୁ କାଲି ଯେଉଁ ଆନିମେସନ ଭିଡ଼ିଓ ହେଇଥିଲା ଏଡିଟିଂ ଚାଲିଛି ସ୍କାଏ ସରିଯାଇଛି ବାସନ କୁସନ ପଡ଼ିଛି ବୋଉ ଏବେ ନେଇକି ଯିବ ଦେଖନ୍ତୁ ଚାଲନ୍ତୁ ଟିକେ ବାହାରକୁ ଯିବା ଶୋଇଛି ଏଇ ତ ମୁଣ୍ଡରୁ ବାହାରିବ ଆଜି ବସିକି ବ୍ଲଗ୍ ଦେଖୁଛି କାଲିର ଫ୍ରେଣ୍ଡସ୍ ସମୟ ଏବେ 4:00 ଦେଖିପାରୁଥିବ ପଛପଟରେ କୋଉଳରେ ପବନ ହେଉଛି ଆଜି ପବନ ବର୍ଷା ହେଲାଣି ବର୍ଷା ହେଲାଣି ବି ଦେଖନ୍ତୁ ଆକାଶ ପୁରା ଘୋଟିକି ରହିଛି କ'ଣ କହ ବର୍ତ୍ତମାନ ବର୍ଷା ହେଉଛି ଆପଣଙ୍କ ଧୋତି ଉଡ଼ି ଯାଇଛି ଦେଖନ୍ତୁ ବର୍ଷା ଆସିଲାଣି ଭାରି ଜୋରରେ ପଛପଟେ ଦେଖିପାରୁଥିବେ ହେଇ ଦେଖନ୍ତୁ ବର୍ଷାରେ ପବନରେ ଉଡ଼ି ଯାଇଛି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଏପଟକୁ ନନା ଯାଇଛି ହେଇ ନନା ଏଇଠି ବାହା ପଛ ଅଛି ନେଇକି ଏଇଠି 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 ଏଇ ଦେଖନ୍ତୁ ପାଗ ପୁରା ମାନ୍ଦା କଳା କଳା ହେଲାଣି ଆକାଶ ଦେଖନ୍ତୁ ନନା ପଶିଯାଇଛି ପଙ୍କରେ ମୁଁ ପାଚିର ବୁଛୁଡ଼ା ହେଇକି ନନା ଭଲ କରି ଗୋଡ଼ା ଧୋଇକି ଆସିବୁ ଓ ଭାଇ ନନା ଆଉ ଆସେ ନା ଆଉ ଗୋଟେ ଉଡ଼ିକି ପଡ଼ିଲା ପୁଣି ପା ପୁଛ ମୁଁ ଧରିଛି ଉଡ଼ିକ ଫ୍ରେଣ୍ଡସ୍ ଦେଖିପାରୁଥିବ ଏବେ ସଞ୍ଜ ଦେହ ସଜାଇଛି ଚାଲନ୍ତୁ ନନା କ'ଣ କରୁଛି ଦେଖ ନନା କ'ଣ କରୁଛି ଦେଖିବା ନନା କ'ଣ କରୁଛୁ ଏଇ ମଞ୍ଚୁରିଆନ୍ ହେଉଛି ନାଲିଆ ନାଲିଆ ଏକା କରୁଛି ମୋତେ ଡାକୁନି ଆଇସି ବସିଛି ଗୁନୁ ମୋତେ ଦେ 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 ହାଇ ଚପ୍ ବେଶୀ ଚପ୍ ଦେଖନ୍ତୁ ଦେଖନ୍ତୁ ମୁଁ ଦେଖାଳି ଦେଉଛି ମୁଁ ଚଢ଼ି ଆସୁଛି ଚପ୍ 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 ମୁଁ ଦେଖ ଗାଳି ଦେଉଛି ସିଏ ଦହି ଉଡ଼ିକି ପଳେଇ ଯାଉଛି ଚପ୍ ଗୁନୁ ଚପ୍ ସାବଧାନ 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 ଗୁଲୁ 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 ଆଇଛୁ ପାଟିରେ ଆଙ୍ଗୁଳି କାଇଁ ପୁରେଇଛୁ ତତେ ଯେତେ ସମୟ ଆଙ୍ଗୁଳି ପାଟିରେ ଆଙ୍ଗୁଳି ପୁରେଇ ଗୁନୁ
Bu, no, no.